ଭଦ୍ରକ ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରତିନିଧି ଦଳ ଆସି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ଭାଇଙ୍କୁ ଭେଟିଥିଲୁ, ଦାବି ଉପସ୍ଥାପନ କରିଥିଲୁ। ଦୀର୍ଘ 25 ବର୍ଷ ଧରି ଭଦ୍ରକରେ ମେମୁ ଟ୍ରେନ୍ ଚଳାଚଳ ହେଉଥିଲା। ଭଦ୍ରକର ଗରିବ ଶ୍ରେଣୀର ଲୋକ ଏବଂ ବିଦ୍ୟାର୍ଥୀମାନେ ଏହି ଟ୍ରେନ୍ରେ ଯାତାୟାତ କରୁଥିଲେ। କରୋନା କାରଣରୁ ଏ ଟ୍ରେନ୍ଟିର ସେବା ସ୍ଥଗିତ ହୋଇଯାଇଥିଲା ଏବଂ ଏହି ଟ୍ରେନ୍ଟିକୁ ଭଦ୍ରକର ଲାଇଫ୍ ଲାଇନ୍ କୁହାଯାଉଥିଲା। ଏ ଲାଇଫ୍ ଲାଇନ୍ର ଯେତେବେଳେ ସ୍ଥଗିତ ହୋଇଗଲା, ତାହାର ପୁନଃସ୍ଥାପନ କରିବା ପାଇଁ, ସେ ସେବାକୁ ଆଉଥରେ ପ୍ରଚଳନ କରିବା ପାଇଁ ଭଦ୍ରକ ଜିଲ୍ଲାବାସୀଙ୍କର ଦାବି ଉଠୁଥିଲା ଏବଂ ପୁରୀରୁ ଜଳେଶ୍ୱରକୁ ଏକ ମେମୋ ଟ୍ରେନ୍ ଚଳାଚଳର ଯେତେବେଳେ ଘୋଷଣା କରାଗଲା, ଆମ ଭିତରେ ସନ୍ଦେହ ହେଲା ଯେ ଏଇଟା ଭଦ୍ରକକୁ ଯେଉଁ ହେବାର ଥିଲା ତାହାକୁ ଭଦ୍ରକକୁ ବାତିଲ କରିକି ଜଳେଶ୍ୱରକୁ କ'ଣ ଚଳାଚଳ କରାଯାଉଛି କି? ଏ କଥା ଭଦ୍ରକର କୋଣ ଅନୁକୋଣର ଲୋକଙ୍କ ଭିତରେ ଏ ସନ୍ଦେହ ରହିଥିଲା। ସେ ସନ୍ଦେହ ମୋଚନ ନିମନ୍ତେ ଆଜି ସକାଳ 8:15 ଆମେ ଆସି ଭଦ୍ରକ ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରତିନିଧି ଦଳ ଆସି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ଭାଇଙ୍କୁ ଭେଟିଥିଲୁ, ଦାବି ଉପସ୍ଥାପନ କରିଥିଲୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ, ସେ ସବୁ କଥା ଶୁଣିଥିଲେ ଏବଂ ମୁଁ କୃତଜ୍ଞତା ଜ୍ଞାପନ କରିବି ରେଳମନ୍ତ୍ରୀଙ୍କୁ ଯେ ସେ ସାଧାରଣ ସଭାରେ ମାତ୍ର 2 ଘଣ୍ଟା ଭିତରେ କହିଥିଲେ ଯେ ଖୁବ୍ ଶୀଘ୍ର ଯେଉଁ ରେଳ ସେବାଟି ସ୍ଥଗିତ ଅଛି ତାହାକୁ ପୁନଃସ୍ଥାପନ କରାଯିବ, ଆଉ ଥରେ ତାହା ସେ ସେବାକୁ ଭଦ୍ରକବାସୀଙ୍କୁ ଯୋଗାଇ ଦିଆଯିବ। ତେଣୁ ମୋଦି ସରକାରଙ୍କର କାର୍ଯ୍ୟ କରିବାର କ୍ଷିପ୍ରତା ତୀବ୍ରତା ଏହାଠୁ ଉଦାହରଣ ଭାବେ ନେଇପାରିବା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।